ମୟୂରଭଞ୍ଜ ଜିଲ୍ଲା ବିଜେଡି ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏଙ୍କ ନାଁରେ ଗୁରୁତର ଅଭିଯୋଗ। ଜଣେ ମହିଳାଙ୍କୁ ଅସଦାଚରଣ ଓ ଏନେଇ ମହିଳାଙ୍କ ଭାଇ ଥାନାରେ ଏତଲା ଦେବା ପରେ ତାଙ୍କୁ ଲୋକ ଲଗାଇ ମରଣାନ୍ତକ ଆକ୍ରମଣ ଭଳି ଅଭିଯୋଗ ଆସିଛି ତାଙ୍କ ନାଁରେ। ଗଲା 21 ତାରିଖରେ କପ୍ତିପଦା ବ୍ଲକ ବିଜେଡି କାର୍ଯ୍ୟାଳୟରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ସହ ଟଣାଓଟରା କରିଥିବା ନେଇ ପ୍ରବୀରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସେହିଦିନ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମହିଳାଙ୍କ ଭାଇ। ତେବେ ଏତଲା ଦେବାର 6 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ସନ୍ଧ୍ୟାରେ ମହିଳା ନିଜର ଭାଇ ଏବଂ ପରିବାର ଲୋକଙ୍କୁ ସାଙ୍ଗରେ ଧରି ଥାନାକୁ ଯାଇଥିଲେ। ଥାନାରୁ ଫେରିବା ସମୟରେ କପ୍ତିପଦା ଛକ ନିକଟରେ ତାଙ୍କ ଗାଡ଼ିକୁ ଆକ୍ରମଣ ହୋଇଛି। କିଛି ବ୍ୟକ୍ତି ହାତରେ ଠେଙ୍ଗା, ବାଡ଼ି, ଭୁଜାଲି ଆଦି ଧରି ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗାଡ଼ିରେ ବସିଥିବା ମହିଳାଙ୍କ ସମେତ ଅନ୍ୟମାନଙ୍କୁ ଲଙ୍କା ଗୁଣ୍ଡ ଫୋପାଡ଼ିଥିବା ନେଇ ଅଭିଯୋଗ ହୋଇଛି। ସେଠାରେ ପୋଲିସ ଉପସ୍ଥିତ ଥିଲେ ବି କୌଣସି ସୁରକ୍ଷା ଦିଆନଥିବା ଅଭିଯୋଗ କରିଛନ୍ତି ମହିଳା। ଏହାକୁ ନେଇ ମହିଳା ଜଣଙ୍କ ପରିବାର ସହ ଉଦଳା ଥାନାରେ ବସି ରହିଛନ୍ତି। ତେବେ ପୋଲିସ କିମ୍ବା ପ୍ରବୀରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। 21 ତାରିଖ ଦିନ ଘଟଣା ହେଲା ମାନେ ହଉଛି ମୁଁ 5ଟା ବେଳେ ଆସିଥିଲି ବଜାରକୁ। ବଜାରରୁ ଆସିକି ସେ ଡାକିଲା, ଡାକିଲା ତ ମୁଁ ନ ଶୁଣିଲି, ତଟି ସାହିବ ଡାକିଲା। ତଟି ସାହିବ ଡାକିଲା ପରେ ମୁଁ କ'ଣ ନା ଅଫିସ ଭିତରକୁ ଆ, ଅଫିସ ଭିତରକୁ ଯେତେବେଳେ ଗଲି ଦେଖି ଟଣା ଘୋଷରା କଲା, ମୁଁ ହାଉଳା ମାଳା ଖାଇକି ଦୌଡ଼ିକି ପଳେଇ ଆସିଲି। ତାପରେ ମୁଁ ଥାନାକୁ ଗଲି, ଥାନାର ଯିବା ପରେ ସେ ଥାନାବାଲା କିଛି ବୁଝିଲେନି ଏସ୍ଡିଓ ଅଫିସ କି, ସେଥିପାଇଁ ସେମାନେ ଗାଡ଼ି ଅଟକେଇକି ଆମେ ଗାଡ଼ି ଭିତରେ ବସିଥିଲୁ, ଗାଡ଼ି ଫାଡ଼ି ଭାଙ୍ଗି ଭଙ୍ଗାକି ନକା ଗୁଣ୍ଡ ଛାଟିଦେଲେ, କାଚ ବାଡ଼େଇ ଗାଡ଼ିକି ବାଡ଼େଇକି ଭାଙ୍ଗି ଗୁଣ୍ଡା ଚୁରମାର କରିଦେଇଛନ୍ତି।